କରାଗଲା। ଆଜିର ଏହି ପରିସଭା ଆରମ୍ଭ କରାଗଲା ଏବଂ ପରିସଭାର ତାତ୍ପର୍ଯ୍ୟ ମଧ୍ୟ ଆପଣମାନଙ୍କୁ ବିସ୍ତୃତ ଭାବେ ଏହି ସମସ୍ୟାର ଆଲୋଚନା କରାଯିବ। ଆଉ ବିଷୟବସ୍ତୁ ହେଉଛି ଆମେ ଜାଣିବା ଆମ ବଜେଟ୍। ଓଡ଼ିଶା ସରକାର ଓ ପାନୀୟ ଜଳ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଏହି ପରିସଭା ଅନୁଷ୍ଠିତ କରାଯାଉଅଛି ଏବଂ ଏହା ସବୁ ପରିସଭା ମାନେ ଗ୍ରାମ ମଧ୍ୟ ଆୱାରନେସ୍ କରାଯିବ ଯେ ସରକାରଙ୍କ ଯେଉଁ ଲୋକାଭିମୁଖ୍ୟ ଯେଉଁ ସବୁ ବଜେଟ୍ ଅଛି ଆମେ ଜାଣିବା ଆମ ବଜେଟ୍ରେ 17% ବୃଦ୍ଧି କରି 26-27 ଆର୍ଥିକ ବର୍ଷରେ ଏହା ଗୋଟେ ସ୍ଥାନ ପାଇବ ଏବଂ ମାନେ ବୃଦ୍ଧି କରାଯିବ। ସେହି ଭିତରେ ଆଲୋଚନା ଏବଂ ବିଷୟ ଆମେ ଗୋଟି ଆମେ ସମସ୍ତେ ଏହି ମାନେ ପଢ଼ିବା ଆଉ ଆପଣମାନେ ଶୁଣିବେ। ଏହା ହେଉଛି ଆମର ବାର୍ତ୍ତା।